ହେଉଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ମୁଁ ସର୍ବପ୍ରଥମେ ତାଙ୍କ ପାଇଁ ସ୍ତୁତି ଅର୍ପଣ କରୁଛି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆୟୋଜକ ବନ୍ଧୁଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ କୁମାରୀ ସୁକନ୍ୟାଶ୍ରୀରେ ଏହି ପବିତ୍ର ପାବନମୟ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଜଣାଉଛି ସମ୍ମାନ, ଶୁଭେଚ୍ଛା, ଅଭିନନ୍ଦନ। ଏହି ବକ୍ତବ୍ୟର ପ୍ରସଙ୍ଗଟି ହେଉଛି ମୋ ଗାଁ ମୋ ମାଟି। ସତରେ ଏହି ଶବ୍ଦଟି ମୋ ମୁହଁକୁ ନେବା ପୂର୍ବରୁ ମୋ ଲୋମକୂପ ଆନନ୍ଦରେ ଉଲ୍ଲେଖିତ ହେଉଛି। ଗାଁ ମାଟି, ପୁଣି ମୋ ଗାଁ ମୋ ମାଟି। ସାମ୍ପ୍ରତିକ ଜୀବନ ଯନ୍ତ୍ରଣା ଭିତରେ ମୋ ଗାଁ ମୋ ମାଟି ମଧୁକ୍ଷର ଅମରାବତୀ। ଗାଁଟି ମୋର ରସଲପୁର, ନାଁଟି ତାର ଭାରି ସୁନ୍ଦର। ପୂର୍ବରେ ଅଛନ୍ତି ମା ବାସୁଣୀ ମନ୍ଦିର ଏବଂ ଦକ୍ଷିଣରେ ଶୋଭା ପାଉଛନ୍ତି ବାବା ଭୂଷଣ୍ଡେଶ୍ୱର ଏବଂ ମଧ୍ୟଭାଗରେ ଅଛନ୍ତି ମା ଅନ୍ନପୂର୍ଣ୍ଣା ମନ୍ଦିର। ପ୍ରତିଦିନ ସକାଳେ ସଞ୍ଜ ପ୍ରଣତି କରେ ମୁଁ ବାରବାର। ଗାଁଟି ମୋର ରସଲପୁର। ଗୋଟେ ପଟେ ଅଛି ପାନ ବର୍ଜ୍ୟ ଧାଡ଼ିକୁ ଧାଡ଼ି, ଆଉ ଗୋଟେ ପଟେ ଗୁଆ, ନଡ଼ିଆ, ଧାନ, ମିନରେ ଆମ ଗାଁ ଭରପୁର। ଗାଁଟି ମୋର ରସଲପୁର। ଏଇଭଳି ଗାଁ ପାଇଁ କବି ସତ୍ୟନନ୍ଦ ରାଉତରାୟ କହୁଥିଲେ, ଛୋଟ ମୋର ଗାଁଟି ଭୂଗୋଳ ପଥି ପଦରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି। ମହାତ୍ମା ଗାନ୍ଧୀ କହୁଥିଲେ, ଗାଁ ହେଉଛି ଦେଶର ଆତ୍ମା। ଗ୍ରାମର ସଂଯୋଗ ସକାଳ କେଡ଼େ ମନୋରମ। ଫକୀରମୋହନଙ୍କ ହାଟ ବାହୁଡ଼ା କବିତାରେ ଲେଖିଥିଲେ, ଏହା ଫୁଲ ପରି ଫୁଟି ଉଠେ। ସନ୍ଧ୍ୟାରେ ବଜନ୍ତି ଶଙ୍ଖ ଗ୍ରାମ ନାରୀମାନେ, ଦେବାଳେ ଘଣ୍ଟା ବାଜୁଥାଏ ତାନେ ତାନେ। ଗ୍ରାମ ପୋଖରୀରେ ଫୁଟେ ଯେଉଁ କଇଁ ଫୁଲ, ନ ଦେଖିଲି ସେହି ଫୁଲ କାହିଁ ସମତୁଲ। ମୋ ଗାଁର ନଈ ନାଳ, ବରଗଛ ଅହଳ, ଆମ୍ବ ଗଛ ବଉଳ, ରଜଦୋଳି ଖେଳ, ଖେଳ ପଡ଼ିଆରେ ସାଙ୍ଗସାଥୀମାନଙ୍କର ମେଳ, ଏହା ମୋତେ ଆକର୍ଷିତ କରିଛି। ମୋ ଗାଁର ପୂର୍ଣ୍ଣିମା ରାତିର ଜହ୍ନର ବିଛଣା, ଖାଲି ଶୀତ ବର୍ଷା ବୈଶାଖର ଅନୁଭବ ବେଶ୍ ନିଆରା। ମୋ ଗାଁରେ ସେହି ଚାଳ ଛପର ଘର ହଜିଯାଉଛି ସିନା, ସେହି ଗାଈମାନଙ୍କର ଗଧୂଳି ବେଳର ଗଡ଼ଘଣ୍ଟିର ସ୍ୱନ ହଜିଯାଉଛି ସିନା, ସେହି ଶଗଡ଼ ଗାଡ଼ିର କେଁକଟର ଶବ୍ଦ ହଜିଯାଉଛି ସିନା, ସେହି ବିଲରେ ଚାଷ କରୁଥିବା ଚାଷୀର ଗଳଘଣ୍ଟି ସ୍ୱନ, ସେହି ବିଲରେ ଚାଷ କରୁଥିବା ଚାଷୀର ହଳିଆ ଗୀତ ହଜିଯାଇଛି ସିନା, ହେଲେ ଆଜି ବି ମୋ ଗାଁ ଖିଲିଖିଲି ହୋଇ ହସୁଛି। ମୋ ଗାଁ ଜନ୍ମ ଦେଇଛି ରତ୍ନଗର୍ଭ ଭାବରେ ପୋଲିସ, ଡାକ୍ତର ଏବଂ ଶିକ୍ଷକ, ଅଧ୍ୟାପକମାନଙ୍କୁ ଏବଂ ବୀରଗର୍ଭ ଭାବରେ ଜନ୍ମ ଦେଇଛି ସୈନିକମାନଙ୍କୁ। ମୁଁ ବେଶୀ କିଛି କହିବିନି, ତେବେ ମୋ ଗାଁର କିଆ କହି ଜୀବନ, ମୋ ପାଇଁ ସ୍ୱର୍ଗର ନନ୍ଦନ କାନନ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।